କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଏହିଭଳି ତଥ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ଓଡ଼ିଆଙ୍କ ପ୍ରିୟର ଠାକୁର ଜଗନ୍ନାଥ। ବର୍ଷର ପ୍ରାୟ ସବୁ ସମୟରେ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ଜଗନ୍ନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଛି। ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବହୁତ ଖ୍ୟାତି ଲାଭ କରିଅଛି। ଏହି ଦ୍ୱାଦଶ ଶତାବ୍ଦୀର ମନ୍ଦିର ସହ ଅନେକ ରହସ୍ୟ ମଧ୍ୟ ଯୋଡ଼ି ହୋଇ ରହିଛି। ବିଶ୍ୱାସ କରାଯାଏ ଯେ ଶ୍ରୀମନ୍ଦିର ଉପରେ କୌଣସି ବିମାନ ଉଡ଼େ ନାହିଁ। କେବଳ ଏତିକି ନୁହେଁ, ପକ୍ଷୀମାନେ ମଧ୍ୟ ଏହା ଉପରେ ଉଡ଼ିବାକୁ ଭୟ କରିଥାନ୍ତି। କୁହାଯାଏ ଯେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ସମୁଦ୍ର ତରଙ୍ଗର ଶବ୍ଦ ଆଉ ଶୁଣାଯାଏ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ମନ୍ଦିରରୁ ବାହାରିବା ମାତ୍ରେ ତରଙ୍ଗର ଶବ୍ଦ ଶୁଣାଯାଇଥାଏ। କୁହାଯାଏ ଯେ ଦେବୀ ସୁଭଦ୍ରା ଇଚ୍ଛା କରିଥିଲେ ଯେ ଲୋକମାନେ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଶାନ୍ତି ପାଇବା ଉଚିତ। ପକ୍ଷୀମାନେ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ବାସ୍ତବରେ ପକ୍ଷୀମାନଙ୍କ ପାଇଁ ଆକାଶରେ କୌଣସି ସୀମା କିମ୍ବା ପ୍ରତିବନ୍ଧକ ନାହିଁ, କିନ୍ତୁ କୁହାଯାଏ ଯେ କୌଣସି ପକ୍ଷୀ କିମ୍ବା କୌଣସି ବିମାନ ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଏହି ରହସ୍ୟ ମନ୍ଦିର ସହ ଜଡ଼ିତ ଏକ ରହସ୍ୟ ଭାବରେ ବିବେଚନା କରାଯାଏ ଏବଂ ଆଜି ପର୍ଯ୍ୟନ୍ତ ଲୋକମାନେ ଏହା ପଛର କାରଣ ବୁଝିପାରି ନାହାନ୍ତି। ଆସନ୍ତୁ ଜାଣିବା ଆଉ ଏକ ରହସ୍ୟ ବିଷୟରେ। ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଆଉ ଏକ ରହସ୍ୟ ହେଉଛି ଜଗନ୍ନାଥ ମନ୍ଦିରର ଛାଇ ଦୃଶ୍ୟମାନ ହୁଏ ନାହିଁ। ମନ୍ଦିର ଉପରେ ସୂର୍ଯ୍ୟ କିରଣ ପଡ଼ୁଥିଲେ ମଧ୍ୟ ଏହାର ଛାଇ ଦୃଶ୍ୟମାନ ହୁଏ ନାହିଁ। ଏହା ମଧ୍ୟ ଏକ ପ୍ରକାର ରହସ୍ୟ ଯାହା ମନ୍ଦିର ସହିତ ଜଡ଼ିତ। ଏହି ରହସ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଆସନ୍ତୁ ଜାଣିବା ଆଉ ଏକ ରହସ୍ୟ ବିଷୟରେ। କୁହାଯାଏ ଯେ ମନ୍ଦିର ଉପରେ ସ୍ଥାପିତ ଚକ୍ରର ଓଜନ ପ୍ରାୟ 1 ଟନ୍, କିନ୍ତୁ ଏହି ଚକ୍ର ସହିତ ଜଡ଼ିତ ରହସ୍ୟ ହେଉଛି ଯେ ଯିଏ ଏହାକୁ ଦେଖିବ, ଚକ୍ର ତାଙ୍କ ଆଡ଼କୁ ସଠିକ୍ ଦିଗରେ ଦେଖାଯାଏ। କୁହାଯାଏ ଯେ ମନ୍ଦିରର ଏହି ଚକ୍ର ଦ୍ୱାଦଶ ଶତାବ୍ଦୀରେ ସ୍ଥାପନ ହୋଇଥିଲା। ଆସନ୍ତୁ ଜାଣିବା ଆଉ ଏକ ରହସ୍ୟ ବିଷୟରେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବାକୁ ଆସନ୍ତି। ଏଥିସହିତ ରଥଯାତ୍ରା ସମୟରେ ଭକ୍ତମାନେ ଲକ୍ଷ ଲକ୍ଷରେ ପହଞ୍ଚିଥାନ୍ତି। ଯେତେବେଳେ ଏତେ ସଂଖ୍ୟକ ଭକ୍ତ ଆସନ୍ତି, ପ୍ରସାଦ କମ୍ ହୁଏ ନାହିଁ କିମ୍ବା ପ୍ରସାଦ ନଷ୍ଟ ହୁଏ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।